ହେଉଛି ମହେନ୍ଦ୍ରବାଗ କାମତା ଗ୍ରାମରୁ। ଆଉ ବର୍ତ୍ତମାନ ଆମ ଅଞ୍ଚଳର ଆମ ଗାଁର ଚାଷର ପରିସ୍ଥିତି ହେଉଛି ଆଜ୍ଞା, ଯେ ଅନେକ ଲୋକ ଗୋଟେ 50% ଲୋକ ଗୋଟେ ରୁଆ କରିସାରିଛନ୍ତି, ଆଉ ଗୋଟେ 50% ଲୋକ ବର୍ତ୍ତମାନ ଯାଏଁ ରୁଆ କରିନାହାନ୍ତି। ଆଉ ଯେଉଁମାନେ କରିଛନ୍ତି ତ ତାଙ୍କର ଅବସ୍ଥା ଆଉ କହିଲେ ନ ସରେ। ସେ ଜମିଯାକ ସବୁ ଶୁଖିଯାଇ, ଧାନ ଗଛ ସବୁ ଶୁଖିଯାଇଛି, ଆଉ ଜମି ପୁରା ଡାଙ୍ଗରା ହୋଇକରି ନାହିଁକି ତାର ଅବସ୍ଥା। ଆଉ ଅଳ୍ପ ଦିନ ମଧ୍ୟରେ ଯଦି ଆଉ କିଛି ବର୍ଷା ଯଦି ହୁଏ ବୋଲେ ଯାହା ଚାଷ ହୋଇଛି ସେଇଟା ତ ହୁଏତ କିଛି ନା କିଛି କେତେ ପରିମାଣରେ ହୋଇପାରିବ, ଆଉ ଯଦି ବର୍ଷା ଯଦି ହୁଏ ନାହିଁ ବୋଲେ ଯାହା ଚାଷ ହୋଇଛି ତାହା ବି ନଷ୍ଟ ହେବାର, ମରୁଡ଼ି ହେବାର ବହୁତ ଚାନ୍ସ ଅଛି। ଆଉ ଆଜ୍ଞା, ଯାହା ବଳକା ଜମି ରହିଯାଇଛି, ଆଉ ଯେଉଁମାନଙ୍କ ପାଖରେ ପଇସା ଅଛି ସେମାନେ, ଯେଉଁ ପାଖରେ ପାଣି ଅଛି ସେମାନେ ପାଣି ଫାଣି ମୋଟର ଫଟର ଚଲେଇକରି ସେମାନେ ସେ ଜମିରେ ମଡ଼େଇକରି ଚାଷ କରୁଛନ୍ତି। ଆଉ ମଧ୍ୟନ୍ତ ଧରଣ ଲୋକ ଯେଉଁମାନେ କୁଲି ନାଲି କରି ଖାଇବା ଲୋକ, 2-4 ଲୋକ ଡାକିକରି ମଧ୍ୟ ସେମାନେ ପାଣି ଫାଣି ବୁଆ ବୁଇ କରିକରି ବର୍ତ୍ତମାନ ଯାହା ଟିକେ ଅଧେ ରହିଛି ସେମାନେ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଯେଉଁ ଆମେ ଯେଉଁ ଗରିବ ଲୋକମାନେ ରହିଯାଇଛୁ, ଆଉ ଆମେ ତ ପାଖରେ ପାଣି ନାହିଁ, ଆମ ଜମି ପାଖରେ ପାଣି ନାହିଁ, ଆମେ ଯଦି ପାଣି ମଡ଼େଇ ବି ପାରିବୁ ନାହିଁ, ଆମର ପାଖରେ କୌଣସି ଆର୍ଥିକ ସ୍ଥିତି, ଆମେ ଦୁର୍ବଳ ଲୋକ, ପଇସା ପତ୍ର ଆମର ପାଖରେ ବହୁତ କମ୍, ଆମେ ପାଣି ମଡ଼ାଇ ମଧ୍ୟ କାମ କରିପାରିବୁ ନାହିଁ। ତ ଏହିସବୁ ବିଷୟକୁ ନେଇକରି ଆମ ଗାଁରେ, ଆମ ନଗରମପୁରରେ ଇନ୍ଦ୍ରାବତୀରେ ଡ୍ୟାମ୍ ଅଛି, କିନ୍ତୁ ସେ ପାଣି କଳାହାଣ୍ଡିକି ଯାଉଛି। ଆମ ଏ ନଗରମପୁରର ଲୋକ, ଆମେ ସେ ଇନ୍ଦ୍ରାବତୀ ପଡ଼ିଶା ଲୋକ, କିନ୍ତୁ ଆମ ପାଖରେ ପାଣିର କୌଣସି ସୁବିଧା ନାହିଁ। ସେଥିପାଇଁ ଆଉ ଆମ ଅଞ୍ଚଳରେ ମରୁଡ଼ି ହେବାର ବହୁତ ସମ୍ଭାବନା ଅଛି। ଆଉ ବର୍ତ୍ତମାନ ଯେଉଁ ଲୋକମାନଙ୍କର ଯେଉଁ ଏ କରୋନା ପାଇଁ ବୋଲିକରି ଯେଉଁ ପରିସ୍ଥିତି ଚାଲିଛି, ଆଉ ବର୍ତ୍ତମାନ ଯଦି ଚାଷ ଯଦି ଏବେ ହେବ ନାହିଁ କ'ଣ ଅବସ୍ଥା ହେବ ଏ ଗରିବ ଲୋକମାନଙ୍କର, ସେଇଟା ବହୁତ ଶୋଚନୀୟ ପରିସ୍ଥିତି ଅଛି। ସରକାରକୁ କ'ଣ ଆଜ୍ଞା, ସରକାରକୁ ଦାବି ବୋଲେ ଆମର ଏଇଠି ଯେମିତିକି ପାଣିର ସୁବିଧା ହୋଇପାରିବ, ଆଉ ଚାଷୀମାନେ ଯେପରି ଯେଉଁ ଅଞ୍ଚଳମାନଙ୍କରେ ଯେଉଁ ପାଣିର ସୁବିଧା ନାହିଁ, ବିଶେଷ କରି ଆମ ଗାଁରେ ପାଣିର ସୁବିଧା ହେବ, ଆଉ ଆମେ ଆଗାମୀ ଦିନମାନଙ୍କରେ ଯେପରି ପାଣିର ସୁବିଧା ପାଇଁ ଚାଷବାସ କରି ଆମେ ଯେପରିକି ଆମର ପରିବାର ଆମେ ପ୍ରତିପୋଷଣ କରିପାରିବୁ, ସେଥିପାଇଁ ସରକାର ଆମ ପ୍ରତି, ଏ ଚାଷୀ ଭାଇମାନଙ୍କ ପ୍ରତି ଦୃଷ୍ଟି ଦିଅନ୍ତୁ। ଆପଣ ଯେଉଁ କହୁଛନ୍ତି ପାଣି ବୋହି ବୋହି ନେଉଛନ୍ତି, ମୁଁ ମଧ୍ୟ ସେ ଦୃଶ୍ୟ ଦେଖିଛି, କିନ୍ତୁ ସେଇଟାର ହେଉଛି କ'ଣ, ଆମେ ସବୁବେଳେ ଚାଷୀ ଭାଇମାନଙ୍କୁ କହୁଛୁ ଯେଉଁଟାକି ଉଚ୍ଚା ଜମି ସେଠି ଧାନ ଫସଲ କରନ୍ତୁ ନାହିଁ, କାରଣ ଧାନ ଫସଲରେ ସାଧାରଣତଃ ଟିକିଏ ବେଶୀ ପାଣି ଦରକାର ହେବ। ଆପଣ ସେ ଜାଗାରେ ମାଣ୍ଡିଆ ହରଡ଼ ବା ଅନ୍ୟାନ୍ୟ ଅଣଧାନ ଫସଲ କଲେ ନିଶ୍ଚିତ ସେମାନେ ଉପକାର ପାଇବେ। ଯାହା ବି ହେଲେ ଯେତେବେଳେ ଆମର ଚାଷୀ ଭାଇ ଧାନ ଫସଲ କରିଛନ୍ତି, ଯେଉଁ ଜାଗାରେ ନିହାତି ଜରୁରୀ ହେଉଛି ସେମାନେ କିଛି ଜଳସେଚନ ଦିଅନ୍ତୁ, ଏବଂ ଆମର ଯାହା ପାଣିପାଗ ବିଭାଗର ନିର୍ଦ୍ଦେଶ ଆସିଛି, ସୂଚନା ମିଳିଛି ଯେ ଆମର 4 ତାରିଖରୁ ଲଗାଣ ବର୍ଷା ଆମ ଜିଲ୍ଲାରେ ହେବ, ତେଣୁ ମୁଁ ଆଶା କରୁଛି ବର୍ଷା ହେଲେ ଆମର ଯେଉଁ ଫସଲ ନିଶ୍ଚିତ ଭଲ ହେବ। ଯଦି ବର୍ଷା ନ ହୁଏ, ଗୋଟେ ସପ୍ତାହ ପର୍ଯ୍ୟନ୍ତ ବର୍ଷା ନ ହୁଏ, ତାହେଲେ ଆମର ଉଚ୍ଚା ଜମି ବା ଉଚ୍ଚା ମଧ୍ୟମ ଜମିର କିଛି କ୍ଷତି ହେଇପାରେ।